ଗ୍ରୋଭ କିଣିବା ପାଇଁ ବାପା ପୁଅ ଯାଇଥିଲେ। ଲୋକଙ୍କ କଥାରେ ପଡ଼ି କିଭଳି ଭୁଲ ନିଷ୍ପତ୍ତି ନେଲେ ଏବଂ ନିଜ ବୁଦ୍ଧିରେ ପରିଚାଳିତ ହେବା ଶ୍ରେଷ୍ଠ ଏ କବିତା ଗ୍ରୋଭ। ଗଧଟିଏ ତୁରନ୍ତ ଖରିଦ କରିବାକୁ ହେବ। ଜୀବନ ତମାମ ବୋଝ ବୋହି ଅଣ୍ଟା ପିଠି ସଳକ ଗଲାଣି। ପାଦ ତଳିବାରେ ବିଣ୍ଡି ବାରମ୍ବାର ଉଙ୍କି ମାରି ସାରିଛି। ବାପାର ଇଚ୍ଛା ପୁଅକୁ ଗଧଟିଏ କିଣିଦେବ। ଜୀବନ ଜୀବିକାର କଷ୍ଟ ଲାଘବ କରିବ। ସେ ବଞ୍ଚି ଥାଉ ଥାଉ ନିଶ୍ଚିତ ବରାଇବ। ଯେବେ ଦିନେ ସଭାସ୍ଥଳେ ଲୋକ ମେଳେ ପୁଅ ଦୃପ୍ତ କଣ୍ଠେ ବାପାର କାହାଣୀ ନିଶ୍ଚେ ବଖାଣିବ। ହାଟରୁ ଗଧଟିଏ ବଛା ହୋଇ ଆସିଲା। ଘର ଲେଉଟାଣୀ ବାଟରେ ବାପ ଗର୍ବରେ ଭାବିଲା ବଧ ନୁହେଁ ସେ ଐରାବତ ହାତୀ ଉତ୍ତର ପୁରୁଷ ହାତରେ ସମର୍ପଣ କଲା। ତିନି ପ୍ରାଣୀ ପଦବ୍ରଜ ଠାଣି ଦେଖି କେତେ ଈର୍ଷାରେ ଜଳିଲେ। ତାପରା କରି କହିଲେ ଦେଖ ଚାଲିଛନ୍ତି ତିନି ଗଧ, ନହେଲେ ଜଣେ ତ ସବାର ହୁଅନ୍ତା। ବାପ ପୁଅକୁ ନେଇ ଗଧ କାନ୍ଧେ ବସାଇଲା। ଛଅ ପାଦ ଆଗକୁ ବଢ଼ିଲା, ତଥାପି ଟିପ୍ପଣୀ ମିଳିଲା ଦେଖ ହୋ ଅଳସୁଆ ପୁଅଟା, ନହେଲେ ବୁଢ଼ା ବାପ ଚାଲିଛି। ବାପକୁ ବାଧିଲା, ପୁଅର ଦକ୍ଷତା ପ୍ରମାଣ କରିବାକୁ ସେ ଚାହିଁଲା। ପୁଅ ପାଦରେ ଚାଲିଲା, ଆଉ ବାପ ଗଧ ଉପରେ ବସିଲା। ନିନ୍ଦା ତ ମଣିଷ ପ୍ରକୃତି, ସଜ ମାଛରେ ପୋକ ପକାଇବା ଚିରକାଳ ପ୍ରୀତି। ପୁଅର ଚାଲିବା ଦେଖି ଶୁଭିଲା ବିଦ୍ରୁପ, ବାପକୁ ବାଧିଲା, ଅନ୍ତର ଆତ୍ମା କାନ୍ଦିଲା। ଏଥର ଦୁଇ ସବାରି ଗଧ ପିଠି ମାପିଲା, ତଥାପି ଟିପ୍ପଣୀ ଆସିଲା ବିଚରା ପଶୁ ନୃଶଂସ ମଣିଷ ହାତରେ କଲବଲ ହେଲା। ତିନୋଟି ପରୀକ୍ଷା ପରିଣାମ ପିତାପୁତ୍ରଙ୍କୁ ବିଚଳିତ କରିଲା। ଏଥର ଗଧ ରହିଲା, କିନ୍ତୁ ମଣିଷର କାନ୍ଧ ତାକୁ ବଢ଼ିଲା। ଗଧକୁ ବୋଧେ ସରମ ଲାଗିଲା, ଭାରଦଣ୍ଡ ଭାଙ୍ଗି ଅଜଣା ରାଇଜକୁ ଡେଇଁ ପଳାଇଲା। ଦୁଃଖରେ ମ୍ରିୟମାଣ ବାପ ପୁଅକୁ ଚାହିଁଲା। ଦାୟର ଭବିଷ୍ୟତ ଅନିଶ୍ଚିତ ହେବ, ଅର୍ଜିତ ସମ୍ପତ୍ତି ପାଣିରେ ପଡ଼ିଲା। ପୁଅ କିନ୍ତୁ ହସିଲା, ବାପର ପାଦ ଧୂଳି ନେଲା। ଝାଳ ବୁହା ପରିଶ୍ରମ କରିବାର ଉତ୍ତର ଅଧିକାର ସତ୍ତ୍ୱ ତାକୁ ମିଳିଲା। ଈଶ୍ୱର ସାକ୍ଷୀ, ଈଶ୍ୱର ସାକ୍ଷୀ, ପିତା ପଦ ଚିହ୍ନ ଦେଖିବାର ସୁଯୋଗ ତା ହାତରେ ରହିଲା। ପଳାୟିତ ଗଧର ବୃତ୍ତାନ୍ତ, ପଳାୟିତ ଗଧର ବୃତ୍ତାନ୍ତ କେବେଠାରୁ ଥିଲା ଆଜି ବି ରହିଛି, ଆଉ ଆଗକୁ ପେଟିରେ ରହିଲା। ଧନ୍ୟବାଦ। ରଜଦୋଳିର କିଛି ବାର୍ତ୍ତାକୁ ଏ କବିତାରେ ଶବ୍ଦରେ ପରିବେଷଣ କରିବା ପାଇଁ ମୁଁ ଚେଷ୍ଟା କରିଛି। କବିତା ଶୀର୍ଷକ ରଜ ସଂକ୍ରାନ୍ତି। ଆମ ସାହିର ନଅ ବର୍ଷିଆ ସନିଆ, ବାପା ନାହିଁ ମା ଏକୁଟିଆ। ଗତକାଲି ଦୋଳି ଖେଳ ଚାଲିଥିଲା, ସନିଆ ଠିଆ ହୋଇ ଦେଖୁଥିଲା। ଯାଇ ତାକୁ ପଚାରିଲି, ତୁ କ'ଣ ଖେଳିବୁନି ଦୋଳି? କହିଲା, ବାବୁ ମା ଦେଇନି ଦୋଳି ଭାଗ ଧନ, ପଡ଼ିବନି ମୋ ପାଳି। ଠିକ ଖରାବେଳେ ସମ୍ପି ଉଠିଲା, ଅଳ ପଇସା ଦୋଳି ପାଇଁ ଧନ ନାହିଁ, ଔଷଧ ପାଇଁ କୋଉଠୁ ପଇସା ଆଣିବି? ସନିଆ ଲୁଚି ଲୁଚି ଦୋଳି ଖେଳି ତଳେ ଖସି ପଡ଼ିଲା, ଅଳପ ଖଣ୍ଡିଆ ହୋଇଥିଲା। ଡାକ୍ତରଖାନାରେ ନର୍ସ ମଲମ ପଟି କରିବା ବେଳେ ସନିଆ ଆଉ ଦୋଳି ନ ଖେଳିବାକୁ ଶପଥ କରୁଥିଲା ଶୁଣି ନର୍ସ ହସିଦେଲା। କହିଲା, ବାବୁରେ ରସି ପଟା ଖୁଣ୍ଟ ବନ୍ଧା ପରେ ଦୋଳି ନୁହେଁ କାହାର, କି ଧନୀ କି ଗରିବ ସେ ମନ ବୁଝେ ସବୁର। ଉଡ଼ାଜାହାଜର ସନ୍ତୋଷ ଦିଏ ସମାର ପ୍ରହାର, ଅନାଥା ଶ୍ରମରୁ ଆସିଛି ମୁଁ, ଏଣୁ ମୋତେ ଲାଗେ ଦୋଳି ହିଁ ମୋହର। ଋଣୀ ମୁଁ ରଜ ପରବର, ବୁଢ଼ୀ କାଳେ ବେଳେବେଳେ ମଜା ନିଏ ତାହାର। ଦୋଳି ପଟା କୋଳ ମାଆର, ରସିକାଣି ଆଙ୍ଗୁଠି ବାପାର, ଜୀବନ କାବ୍ୟର। ଏବେ ସନିଆ
दुख मु पासोरी मन पकाउथिलि चित्र मो दिवंगत पिता मातांगर ये चरित्र रज। कविता ठेकुआर स्वप्न। ठेकुआर स्वप्न कविता आधारित नीति कथा ठेकुआ और कईचर कहानी उपरे अनेक शिशु कविता ए संपर्क लेखा हो जाइछि किंतु गोटे समाज पाई गभीर वार्ता थिला बोली एक कविता लिखिया पई मुझे उद्यम करछि। कविता होछि ठेकुआर स्वप्न। अलस लागुथिला तालगछ छाई तले मखमली उसुम पवन दोळीरे आराम निद बेढ़ी आसुथिला तथापि आहुरी रास्ता बाकी थिला। काउंडा कोइंचोटा केते जे चालिबो एंती चालिछि चारि जुगरु एबे सुधा रूमो की चम कौली छाई देखी मुह लुचेई देउछि से कौन केबे ताकु जीति पारिबो। निदरे ठेकुआर आखि नेंजरे जाइथिला जन्म आगोरे कौलिया घास दिशुथिला उदा उदा पादरे चाउंटा लागिला बहलिया निद उठी पड़ेला सामनारे कईच बसी इंद्रदीर्ण पोखरी पूर्ण हसी हसी कहीगला जिते बाट कही से बसी तमें न आसवर भाविली ऋषि एणु फेरी आसी डाकुची ठेकुआ देखुला रथचक गढ़ुची ईद चंदपुरी गढ़ुची तथा रास्ता बाकी अच्छी आत्मा को चिन्ह। बहुत सुंदर, बहुत सुंदर।